ଆପଣ ଦେଖୁଛନ୍ତି ଆମ୍ଟିଭି। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକ ଅନ୍ତର୍ଗତ କେରୁବାଡ଼ି ଗ୍ରାମ ପଞ୍ଚାୟତ ବ୍ରହ୍ମରବାଡ଼ିର ରାସକୀୟ ଗ୍ରାମର ନରେଶ କୁମାର ପ୍ରଧାନ ଓ ବୈଜୟନ୍ତୀ ପ୍ରଧାନଙ୍କର ଅଗଷ୍ଟ 3 2015 ଏକ ଦିବ୍ୟାଙ୍ଗ ଶିଶୁପୁତ୍ରୀ ଜନ୍ମଗ୍ରହଣ କରିଥିଲା। ବର୍ଷେ ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଦିବ୍ୟାଙ୍ଗ ସ୍ୱାସ୍ଥ୍ୟ ପ୍ରଭା ସରକାରୀ ଯୋଜନାରେ ବଞ୍ଚିତ ଥିବା ଜଣାପଡ଼ିଛି। ଆଉ ପଇସା ପତ୍ର ହେଲେ ମୋ ଛୁଆ ସରକାର ଯଦି ସାହାଯ୍ୟ କରିଥିଲେ ମୋ ଛୁଆକୁ ଏମ୍ସ ମେଡ଼ିକାଲକୁ ନେଇକି ସୁସ୍ଥ କରିକି ଆଣିଥାନ୍ତି। ମ୍ୟାମ୍ ଅଲଗା କରିକି ତାଙ୍କୁ ନୂତନ ଜୀବନ ଦାନ କରିଛନ୍ତି। ଏଇ ସ୍ୱାର୍ଥୀ ଝିଅଟାକୁ ମଧ୍ୟ ଯଦି ତାଙ୍କେ ଚାହିଁବେ ବୋଇଲେ ସେ ଝିଅ ମଧ୍ୟ ନୂତନ ଜୀବନ ପ୍ରାପ୍ତ ହୋଇ ଦୁନିଆରେ ଚାଲବୁଲ କରିପାରିବ ଏବଂ ତାର ମାଆ ବାପା ବହୁତ ଖୁସି ହେବେ, କାରଣ ସେମାନେ ମଧ୍ୟ କୁଲିମୁଲିଆ ଯାଇକି ସେଇ ଝିଅକୁ ବଡ଼ କଷ୍ଟରେ ପାଳନ କରୁଛନ୍ତି। ଏଣୁ ମୋର ନିବେଦନ ଯେ ଆଉ ପ୍ରଶାସନ ଏଇ ସ୍ୱାର୍ଥୀ ପ୍ରଧାନ ଉପରେ ତାଙ୍କର ଦୃଷ୍ଟିପାତ ପକାଇ ସେଇ ଝିଅର ଚିକିତ୍ସା ନିମନ୍ତେ ଆଉ କିଛି ଅନୁଦାନ ଦେଇ ପୁଣି ତାକୁ ନୂତନ ଜୀବନ ଦାନ ପ୍ରଦାନ କରିପାରିଲେ ଆମେ ଗ୍ରାମବାସୀମାନେ ବହୁତ ଖୁସି ହେବୁ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ କୋମଳମତି ଶିଶୁର ମଳଦ୍ୱାର ଓ ପରିସ୍ରା ଦ୍ୱାରା ବନ୍ଦ ଥିଲା। ତାର ଚିକିତ୍ସା ବ୍ରହ୍ମପୁର ସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜରେ ହୋଇଥିଲା, କିନ୍ତୁ ସେତେବେଳେ ମଳ ଓ ମୂତ୍ର ନିଷ୍କାସନ ପାଇଁ ବାଇପାସରେ ଅଲଗା ରାସ୍ତା କରାଯାଇଥିଲା। ତାହା ସଫଳ ହୋଇନଥିବା ଯୋଗୁଁ ବର୍ତ୍ତମାନ ଚିକିତ୍ସା ନିମନ୍ତେ ଏମ୍ସ ଭୁବନେଶ୍ୱର ଯିବାକୁ କୁହାଯାଇଛି। ତେବେ ଅଧିକ ଚିକିତ୍ସା ପାଇଁ ଅର୍ଥର ଅଭାବ ଚିକିତ୍ସାରେ ବାଧ ବସାଇଛି। ଏଣୁ ଦ୍ୱିତୀୟ ଥର ଅପରେସନ୍ ପାଇଁ ପ୍ରଶାସନ ନିକଟରେ ପୀଡ଼ିତ ପରିବାର ପକ୍ଷରୁ ଆର୍ଥିକ ସହାୟତା ପାଇଁ ଗୁହାରି କରାଯାଇଛି। ପ୍ରଶାସନ ଶିଶୁଟିର ଚିକିତ୍ସା ନିମନ୍ତେ ଆବଶ୍ୟକୀୟ ସହଯୋଗ କଲେ ପୀଡ଼ିତାଙ୍କୁ ଉଚିତ ନ୍ୟାୟ ମିଳିପାରନ୍ତା। ରାଇକେରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।